हेलो हाय जय जगन्नाथ। तो देखि पारुथिबे एबे वर्तमान आमे समुद्र चांदीपुर बेलाभूमिरे रहिछे। तो एइठु आमे जिबा आउ गोटे जगाकु। तो आपण बे भिडियोटिकु लास्ट जाए देखन्तु। तो सेटा सरप्राइज रहिछे, मु किछि कहू नाही। तो सेइठि गले आपण माने देखि नेबे। ओके, तो कोउठि जाउछे? तो बढ़िया जगह, ଭଲ ପ୍ଲେସ୍ ଆପଣ ଦେଖିବେ। ତ ଆପଣମାନଙ୍କୁ ବି ଦେଖିକି ବି ମଜା ଆସିଯିବ। ତ ସେଥିପାଇଁ ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲଟିରେ ନୂଆ ଥାନ୍ତି ତେବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଇଏ ଦେଖିପାରୁଥିବେ ଚାନ୍ଦିପୁର ବେଳାଭୂମିର କିଛି ଦୃଶ୍ୟ। ତ ଏଗାରେ ବର୍ତ୍ତମାନ କାମ ଚାଲିଛି। ତ କାମ ସରିଲା ପରେ NH ଭଳିଆ ଦେଖାଯିବ। ଆଉ ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଟିକେଟ୍ ନେଇଛେ। ଗୋଟେ ଟିକେଟ୍ 5 ଟଙ୍କା ରହିଛି। ତ ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ। ଏ ହେଉଛି ରାଧାକୃଷ୍ଣ ମନ୍ଦିର, ଯାହାକି ଚାନ୍ଦିପୁର ବେଳାଭୂମି ଠାରୁ କିଛି କିଲୋମିଟର ଦୂରରେ ଅବସ୍ଥିତ। ତ ବହୁତ ବଢ଼ିଆ ଦୃଶ୍ୟ ଦେଖାଯାଉଛି। ଦେଖିପାରୁଥିବେ ମନ୍ଦିରଟି କିଭଳି ରହିଛି, ବହୁତ ଆକର୍ଷଣ ଭାବରେ ତିଆରି ହୋଇଛି। ତ ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ଆପଣମାନଙ୍କୁ କେମିତି ଦେଖାଯାଉଛି, ମନ୍ଦିରଟି କେମିତି ଲାଗୁଛି, ନିହାତି ଆପଣମାନେ କମେଣ୍ଟ କରି ଜଣାଇବେ। ତ ଏଇଠି ଦେଖିପାରୁଥିବେ ଗୋଟେ ସୁଇମିଂ ପୁଲ୍ ବନା ହୋଇଛି। ତ ଏଇଠି ଭେରାଇଟି ପ୍ରକାରର ମାଛ ମଧ୍ୟ ରହିଛନ୍ତି। ମୁଁ ମାଛର ବି ଦୃଶ୍ୟ ଦେଖାଉଛି। ଦେଖିପାରୁଥିବେ ବିଭିନ୍ନ କଲର୍ର ମାଛ ରହିଛନ୍ତି, ରଙ୍ଗ ବେରଙ୍ଗର ମାଛ ରହିଛନ୍ତି। ତ ଏଠି ବୋଟ୍ର ସୁବିଧା ମଧ୍ୟ ରହିଛି, ବୋଟ୍ରେ ଆପଣ ଟିକେଟ୍ କରିକି ବୁଲିପାରିବେ। ତ ଆହୁରି କ'ଣ କ'ଣ ରହିଛି ଚାଲନ୍ତୁ ସେପଟେ ଦେଖିବେ। ଏଠି ବୋଟ୍ରେ ବି ଦେଖିପାରୁଥିବେ ଲୋକ ଯାଉଛନ୍ତି, ସେପଟେ ମଧ୍ୟ ବୋଟ୍ରେ ବୁଲୁଛନ୍ତି। ତ ବୋଟ୍ର ବି ବୁଲିବାର ମଜା ନେଇପାରିବେ। ତ ଆସନ୍ତୁ ଏପଟେ ଦେଖିବେ ପାରୁଥିବେ, ଏପଟେ ଷ୍ଟଲ୍ ଲାଗିଛି, କିଛି ଦୋକାନ ରହିଛି ମଝିରେ ମଧ୍ୟ। ଏଠି ଦେଖିପାରୁଥିବେ ଗୁପଚୁପ୍ ରହିଛି, ଭେଲାପୁରୀ ଦୋକାନ ରହିଛି, ଦହିବରା। ତ ଆଗକୁ ଚାଲନ୍ତୁ, ଏଠି ଅଟୋ ମଧ୍ୟ କିଛି ଭିତରକୁ କରାଇ ଦେଇଛନ୍ତି। ତପା ଭିତରେ ପାର୍କିଂ ପାଇଁ ବି ସୁବିଧା ଅଛି, ଅଟୋ ଷ୍ଟାଣ୍ଡ ଏଇଠି ଦେଖିପାରୁଥିବେ। ତ ଏହା ଦେଖିପାରୁଥିବେ ପାର୍କ ରହିଛି, ଛୋଟ ଛୋଟ ଛୁଆମାନଙ୍କ ପାଇଁ ପାର୍କ। ତ ଏଇଠି ଅଟୋ ପକ୍ଷୀ ମଧ୍ୟ ରହିଛନ୍ତି, ଦେଖିପାରୁଥିବେ ଇଏ ହେଉଛି ଅଟୋ ପକ୍ଷୀ, ଏବଂ କିଛି ରାବିଟ୍ ଅଛନ୍ତି। ତ ଆଉ ଏଠି ଡେମୋ ବନା ହେଇଛି ଜିରାଫ୍ର। ତ ଆଗକୁ ଚାଲନ୍ତୁ, ଆଗରେ କ'ଣ ଅଛି ଦେଖିନେବା। ତ ଜିରାଫ୍ ଡାଇନୋସର୍ର ଡେମୋ ବନା ହେଇଛି, ଦେଖିପାରୁଥିବେ ଏପଟେ ଘୋଡ଼ାର ଡେମ ବନା ହେଇଛି। ତ ଏଇଠି ମଧ୍ୟ ରହିଛନ୍ତି ତଳେ ହରିଣ, କିଛି ହରିଣର ଷ୍ଟାଚ୍ୟୁ ବନାହେଇଛି। ତ ଏଇଠି ବାଘ ଦେଖିପାରୁଥିବେ, ବାଘର ଷ୍ଟାଚ୍ୟୁ ରହିଛି, ଏବଂ ସେପଟେ ହାତୀର ମଧ୍ୟ ଷ୍ଟାଚ୍ୟୁ ରହିଛି। ତ ସେଇଠି ପିଲାମାନଙ୍କ ପାଇଁ ଝୁଲଣା ମଧ୍ୟ ରହିଛି। ତ ଆପଣମାନେ ସେ ଭିତରକୁ ଯାଇକି ବି ଝୁଲଣାର ମଜା ନେଇପାରିବେ। ଓକେ, ତ ଏଇଠି ଦେଖିପାରୁଥିବେ ଅରବିନ୍ଦ ୱାଟର ପାର୍କ, ଟିକେଟ୍ 15 ଟଙ୍କା 20 ଟଙ୍କା ରହିଛି। ତ କାଟିକି ସେଇଠି ଭିତରେ ୱାଟର ପାର୍କରେ ଖେଳିପାରିବେ ପିଲାମାନେ। ତ ପିଲାମାନଙ୍କ ପାଇଁ ଏଇଟା ରହିଛି। ତ ଆଗକୁ ଚାଲନ୍ତୁ, ଦେଖିବେ ଏଠି କାର୍ ପାର୍କିଂ ରହିଛି, କାର୍ ପାର୍କ କରିପାରିବେ ଭିତରେ ମଧ୍ୟ। ତ ଏପଟେ ଆହୁରି ପାର୍କ ରହିଛି, ଦେଖିପାରୁଥିବେ ବିନା ମାସ୍କରେ ମନ୍ଦିରକୁ ପ୍ରବେଶ କରିବେ ନିଶ୍ଚୟ। ତ ଟିକେଟ୍ ଦେଖିପାରୁଥିବେ 20 ଟଙ୍କା ରହିଛି। ତ ଏଠି ଗୋଟେ ଟ୍ରେନ୍ ଅଛି, ଦେଖିପାରୁଥିବେ ଏଠି ଛୋଟ ବଡ଼ ଲୋକ ଏ ଟ୍ରେନ୍ରେ ବୁଲିକି ଟିକେଟ୍ କରିକି ଆପଣ ବୁଲିପାରିବେ। ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓଟି? ତ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି,
ତ ରେଳ ପଟରି ବି କେତେ ଛୋଟ ଛୋଟ ରେଳ ପଟରି ହେଇଛି। ତ ଏବେ ଚାଲନ୍ତୁ ଆମେ ବର୍ତ୍ତମାନ ବାହାରକୁ ବାହାରିବା। ତ ଆପଣମାନେ ଦେଖିସାରିଲେଣି ଏପଟେ କେମିତି ଦୃଶ୍ୟ। ତ ମାଛମାନଙ୍କର ବି ମୁଁ କିଛି ଦୃଶ୍ୟ ଦେଖାଇ ଦେଉଛି, କେତେ ମାଛ ଅଛନ୍ତି। ତ ସେଇଠି ଖାଇବା ଦେବା ମାତ୍ରେ ହିଁ ପ୍ରବଳ ମାତ୍ରାରେ ଭିଡ଼ ହେଇ ମାଛମାନେ ଆସିଥାନ୍ତି। ତ ଚାଲନ୍ତୁ, ଏଇଠି ତ କହିଲି ଦେଖିପାରୁଥିବେ ଗୁପଚୁପ ଦୋକାନ ରହିଛି, ତାପରେ ଏପଟେ ଦହିବରା, ତାପରେ ଏଇଠି ଏପଟେ କିଛି ଷ୍ଟେସନାରୀ ଜିନିଷ ରହିଛି ଏବଂ ହାଟ ଫାଟ ରହିଛି। ତ ଏଇଠି ଗୋଟେ ହୋଟେଲ ରହିଛି, ଦେଖିପାରୁଥିବେ ଏଇଟା ହୋଟେଲ। ତାପରେ ଟିକେ ଦେଖିଦେବା, ତ ଏଇଠି ଦେଖିପାରୁଥିବେ ବୋଟ୍ରେ ତ କହିଲି ଆପଣମାନଙ୍କୁ ବୋଟ୍ରେ ବୁଲିପାରିବେ। ତ ସେଇଠି ଦେଖନ୍ତୁ ଖାଦ୍ୟ ଦେଉଛନ୍ତି ଲୋକମାନେ, ତ ମାଛମାନେ କେମିତି ଖାଉଛନ୍ତି। ତ ଚାଲ ଚାଲନ୍ତୁ ସେଇଠି ବି ମଧ୍ୟ ଯିବା। ତ ଏପଟେ ଦେଖିପାରୁଥିବା କେତେ ଲୋକ ବି ଆସିଛନ୍ତି, ବହୁତ ଲୋକ ଭିଡ଼ ହେଇଛନ୍ତି, ଆସୁଛନ୍ତି ଯାଉଛନ୍ତି, ବହୁତ ଭିଡ଼ ଲାଗି ରହିଛି। ତ କେତେ ସାରା ଭିଡ଼ ଅଛି, ତ ଏବେ ବର୍ତ୍ତମାନ ଏତେ ବି ଭିଡ଼ ନାହିଁ, କିନ୍ତୁ ସନ୍ଧ୍ୟାବେଳକୁ ପ୍ରବଳ ଭିଡ଼ ଜମିବ ଏଇଠି। ତ ମନ୍ଦିରଟା ଚାରିକଡ଼ ଦେଖାଇଦେବା ଆପଣମାନଙ୍କୁ, ତ ଦେଖିପାରୁଥିବେ ମନ୍ଦିରର ଡିଜାଇନ୍ କେମିତି ରହିଛି। ତ ଏଇଟା ପ୍ରବେଶ ଦ୍ୱାର, ପ୍ରସ୍ଥାନ ଦ୍ୱାର, ଏବଂ ଏପଟେ ବି ଦେଖିପାରୁଥିବେ ଏପଟେ କେମିତି ରହିଛି। ଏପଟେ ମଧ୍ୟ ଦେଖିପାରୁଥିବେ ଏ ସାଇଡ଼୍ର ଦୃଶ୍ୟ ମନ୍ଦିରର। ତ ଏପଟେ ଦେଖିପାରୁଥିବେ ଏପଟେ ଛୋଟ ଛୋଟ ମାଛ ଗୁଡ଼ା ରହିଛନ୍ତି, ଏଠୁ କେମିତି ଦେଖାଯାଉଛି ମନ୍ଦିର ଦେଖିପାରୁଥିବେ। ତ ପାଣି ଭିତରେ ମନ୍ଦିରଟି ରହିଛି, ଏଠି ତା ତଳେ ଦେଖିପାରୁଥିବେ ଛୋଟ ଛୋଟ ମାଛ ଗୁଡ଼ା ଫୁଟକାଳି କାଢୁଛନ୍ତି। ଏଠି ଦେଖିପାରୁଥିବେ ଛୋଟ ଛୋଟ ମାଛ ରହିଛନ୍ତି, ସେପଟେ ବଡ଼ ମାଛ ଅଛନ୍ତି, ଏପଟେ ଛୋଟ ମାଛ ପଳେଇ ଆସିଛନ୍ତି। ଦେଖିପାରୁଥିବେ ଗୋଟେ ମାଛ କେମିତି ହେଇ ବୁଲୁଛନ୍ତି, ଚାରିଆଡ଼େ ପୁରା ଧଳା ଲାଲ ଭେରାଇଟି ରଙ୍ଗର ମାଛ ରହିଛନ୍ତି। ତ କେମିତି ଦେଖିପାରୁଥିବେ ଖାଦ୍ୟ ଦେବା ମାତ୍ରେ ହିଁ ଗୋଟେ ଜାଗାରେ ରୁଣ୍ଡ ହେଇଯାଉଛନ୍ତି କେତେ ସାରା ମାଛ, ବହୁତ ସାରା ମାଛ ଅଛନ୍ତି। ଏଠି ଏକ୍ୱାରିୟମ ଭଳିଆ ବନାହେଇଛି, ତ ତାକୁ ତ ଏକ୍ୱାରିୟମ କୁହାଯିବ। ତ ଦେଖିପାରୁଥିବେ ଏଠି ଏକ୍ୱାରିୟମ କେତେ ମାଛ ଅଛନ୍ତି, ତ ଭେରାଇଟି ପ୍ରକାରର ମାଛ ରହିଛନ୍ତି। ସେପଟେ ବୋଟ୍ରେ ଏଠି ଦଉଡ଼ି ଦିଆଯାଇଛି, ଦେଖିପାରୁଥିବେ ଏତେ ସାରା ମାଛ ରହିଛନ୍ତି ରଙ୍ଗ ବେରଙ୍ଗର।